पुरी जिला पिपिली ब्लॉक अंतर्गत रूपदेईपुर ठारे प्रसिद्ध नागजात्रा उद्यापित हो जाइछि। देवस्नान पूर्णिमा ठारु आरंभ होइथिबा एही जात्राटी स्नान मंडपुर श्रीजीव अनशन घर को नियाजिबा पूर्वरु नागा माने श्री जगन्नाथ मंदिर सम्मुखरे नृत्य परिवेशन करी आज्ञामाळ पाइबा परे ग्राम परिक्रमा करिथांति। डेम्फी मोहुरी वीरवाद्यरे जाई जाडाक ध्वनिरे रूपदेईपुर ग्राम प्रकम्पित होई उठिथाय। नागा माने साधारणतः परशुराम बेशरे आविर्भूत होइथांति। सेमाने डेणुको बाघछाल हांडिया किरीटा ढाल प्रभृति उत्पादनरे सुसज्जित होइथांति। यहाँ व्यतीत मयूर पक्षीरे डेरा पक्षी हरिण छाल दर्पण रंगीन कपड़ा आदि व्यवहार होता है। नागा हांडियारे पाखापाखि 100-120 केजी ओजनर रूपा लागिथाय। एही नागाजात्रा देखिबापाई काही केउं दूररु भक्तमान आसीथांति रूपदेईपुरकु। तेबे उद्यापनी उत्सवरे मंदिर पाखरु नागामानंकु साड़ी प्रदान कराजाय सम्मानित कराजायथाय। ଆମର ତ୍ରୟୋଦଶ ଶତାବ୍ଦୀରୁ ଏ ନାଗାଯାତ୍ରା ଆରମ୍ଭ ହୋଇଛି। ଆମେ ତ ଆକ୍ଚୁଆଲି ଦେଖିନାହୁଁ, ଆମ ପୂର୍ବପୁରୁଷ କହି ଆସୁଛନ୍ତି, ତାଙ୍କ ପୂର୍ବପୁରୁଷ କହି ଆସୁଛନ୍ତି, କିନ୍ତୁ ଏ ଯେଉଁ ନାଗାଯାତ୍ରା ବେଳୁବେଳ ବଢ଼ି ଚାଲିଛି ଏଇଟା ବହୁତ ବ୍ୟୟ ସାପେକ୍ଷ। ଆଉ ଏତେ ପରିମାଣର ରୂପା, ପ୍ରାୟତଃ 100-120 କେଜି ରୂପା ଗୋଟେ ଗୋଟେ ନାଗା ହାଣ୍ଡିଆରେ ଲାଗିଛି। ଯେଉଁ ହାଣ୍ଡିଆରେ ଆଜିର ଯୁବକମାନେ, ଆମର ଗାଁର ଲୋକମାନେ ପ୍ରାୟ ସେମାନେ ନାଚୁଛନ୍ତି। ଆଉ ପୁରା ହାଣ୍ଡିଆଟାର ଓଜନ ହେଉଛି ପ୍ରାୟ 20 କିଲୋରୁ 50 କିଲୋ ପର୍ଯ୍ୟନ୍ତ ରହିଛି, 80 କିଲୋ ବି ଅଛି, 20 କ୍ୱିଣ୍ଟାଲ ଅଛି। ଏ ନାଗାଯାତ୍ରା ଏତେ ପରିମାଣରେ ପ୍ରାୟ 10,000-15,000 ଲୋକ ବୋଧେ ଆଜି ଜମା ହେଇଛନ୍ତି, କିନ୍ତୁ ଆହୁରି 10,000 ଲୋକ ହେଇଥାନ୍ତେ, ଯେଉଁଟାକି ବର୍ଷା ସକାଶେ ଟିକେ ଲୋକ ଗହଳି ଟିକେ ସାମାନ୍ୟ କମିଯାଇଛି। ବହୁତ ଖୁସିର କଥା, ବହୁତ ଗହଳି ଆଜି ଶେଷ ଦିନ, ଆଉ ବହୁତ ଲୋକ ଏଇନେ ସମାଗମ ହେବ, ପୁରା ଗାଁ ଲୋକାରଣ୍ୟ ହେଇଯିବ, କୋଡ଼ି ସୋରିଷ ପକେଇଲା ଭଳିଆ ସିଚୁଏସନ୍ ବି ଆସିବନି, ତଳେ ପଡ଼ିବନି। ତେଣୁ ଆଜି ନାଗାଯାତ୍ରା ଯେଉଁ ହୁଏ ପ୍ରତି ବର୍ଷ ରୂପଦେଇପୁରରେ, ସ୍ନାନ ପୂର୍ଣ୍ଣିମା ପରବର୍ତ୍ତୀ 2 ଦିନ ଧରିକି ଏଠି ପାଳନ ହୁଏ, ତେଣୁ ଆଜି ଶେଷ ରାତି, ଶେଷ ସନ୍ଧ୍ୟା, ତେଣୁ ବହୁତ ଲୋକାରଣ୍ୟ ହେବେ, ତେଣୁ ବହୁତ ମାନେ ଦେଖିବେ ଗହଳି ଧୀରେ ଧୀରେ ବଢି ବଢି ଚାଲୁଛି, ଆଉ କିଛି ସମୟ ପରେ ଗହଳି ପୁରା ହେଇଯିବ। ଆମେ ତ ପିଲା ଏଠି ଦେଖୁଛୁ ଚାଲି ଆସି ଆଉ। ଆଜ୍ଞା, କେତେ ଦିନ ହେଇଗଲା ମାନେ ମୁଁ ଜନ୍ମ ହେବା ଠୁ ମୁଁ ତ ଦେଖି ଆସିଛି, ତା ଆଗରୁ ପରମ୍ପରା ବହୁତ ଦିନ ଆଗରୁ ଚାଲି ଆସିଛି ଆଉ। ଆଜ୍ଞା, ତଥାପି ଆରାହାରି ଆଜ୍ଞା 20 କ୍ୱିଣ୍ଟାଲ୍ ଭିତରେ ହେବ। ଗାଁ ସାରା ପୁରା ବୁଲିକି ଟୋଟାଲ୍ ଆମର ଇଏ କରି ଜଗନ୍ନାଥଙ୍କ ପାଖକୁ ଯିବେ, ଜଗନ୍ନାଥଙ୍କଠୁ ଛାଡ଼ି ଆଣି।